ତ ଫାଇନାଲି ମୁଁ ଫ୍ଲାସ୍ଟା ମୋର ଅନ୍ କରିଦେଇଛି। ଜଗତସିଂହପୁର ଯାତ୍ରା, ମେନ୍ ବଜାରରୁ ଆମ ଘରକୁ ଯାତ୍ରା ଆଉ ମୋ ନିଜ ଘରକୁ। ଆଉ ସବୁଠାରୁ ବେଶୀ ହଇରାଣ କରନ୍ତି ରାତିରେ, ଭୂତ ପ୍ରେତ ଯେତିକି ଭୟ ନଥାଏ। ଗୋଟେ ମନ୍ଦିର ଅଛି, ଦେଖନ୍ତୁ। ମୁଁ ବଜାରରୁ ପୁରା ସାଇକେଲ ନେଇକି ଗାଁକୁ ଫେରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ମୁଁ ରାହୁଲ। ତ ଆଜିର କିଛି ଟପିକ୍ କିଛି ନାହିଁ, ଏମିତି ରାସ୍ତାରେ ଆଜି ମୁଁ ଯାଉଛି, ଫେରୁଛି ମୋ କାମ ସାରି। ଟାଇମ୍ ହେଇଗଲାଣି ପାଖାପାଖି 11ଟା। ତ ମୁଁ ସୁଟିଂ କରେ, ଭିଡ଼ିଓରେ କହି ରଖିଛି। ଆଜି ସୁଟିଂ ସାରି ଆଜି ମୁଁ ସାଇକେଲ ନେଇ ଆସିଥିଲି। ତ ସୁଟିଂ ସାରୁ ସାରୁ ଲେଟ୍ ହେଇଗଲା। ଏଠି ଗୋଟେ ମନ୍ଦିର ଅଛି, ଦେଖନ୍ତୁ। ତ ମୁଁ ବଜାରରୁ ପୁରା ସାଇକେଲ ନେଇକି ଗାଁକୁ ଫେରୁଛି। ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା। ରାତିରେ ସାଇକେଲ ଚଲେଇବାର ମଜା ପୁରା ଅଲଗା। ଯେଉଁମାନେ ସାଇକେଲ ଚଲାଉଛନ୍ତି ଗାଁରେ, ପୁରୁଣା ଲୋକ ବି ଅଛନ୍ତି, ଏବେ ବି ସାଇକେଲ ୟୁଜ୍ କରୁଛନ୍ତି। ଆଉ ପିଲାମାନେ ତ ୟୁଜ୍ କରୁଛନ୍ତି ସାଇକେଲ, ଆଉ ସ୍କୁଲ ପିଲା ଇଏ ସିଏ ୟୁଜ୍ କରୁଛନ୍ତି ସେମାନେ। ତ ସାଇକେଲ ଚଲେଇବାର ମଜା କିନ୍ତୁ ସତରେ ବହୁତ ନିଆରା। ଆଉ ମୋ ସାଇକେଲ ଅଛି ଏଇଠି, ମୁଁ ଚଲାଉଛି। ତ ଏମିତି ଲାଇଟ୍ ଫାଇଟ୍ ଲାଗିଛି, ଦେଖନ୍ତୁ। ଫେରୁଛି କାମ ସାରି। ଆଜି ଗୋଟେ ଥିଲା ବର୍ଥଡେ କାମ ଗୋଟେ ଥିଲା, ସୁଟିଂ ଥିଲା। ତ ସୁଟିଂ ସାରି ମୁଁ ଫେରୁଛି। ଏମିତି କିଛି ଭ୍ୟୁ ଅଛି, ସବୁ ଗାଁର ଭ୍ୟୁ ସବୁ ଦେଖନ୍ତୁ। ପୁରା ଗୋଟେ ବାଙ୍କ ଟର୍ନିଂ, ଗୋଟେ ବଡ଼ ଟର୍ନିଂ। ଏଠି ଆଗରେ କୁକୁର ବି ଅଛନ୍ତି, ଦେଖାଯାଉ ଆଜି ସେ ସବୁ କ'ଣ କରୁଛନ୍ତି। ତ ସେଠିକି ଗଲେ ଜଣାପଡ଼ିବ। ଆଉ କେଉଁମାନେ ରାତିରେ ବୁଲ ସବୁ, ମୋତେ ଟିକେ କମେଣ୍ଟରେ ଜଣାଅ। ରାତିରେ ବୁଲିବାକୁ ମାନେ ଭଲ ଲାଗେ। ତ ଏମିତି ଗୋଟେ ଗାଁ ଅଛି, ସେ ଗାଁ ନାଁ ଯାଉଛି କ'ଣ, ମର୍ଚାପଦା ନା କ'ଣ ଯାଉଛି। ତ ଆମ ଜଗତସିଂହପୁରର ଏମିତି ଭ୍ୟୁ ଅଛି। ଆଉ ଗୋଟେ ଗାଡ଼ି ସାମ୍ନାରୁ ଆସୁଛି। ହଁ, ରାତିରେ ଚାଲିଛି ଗୋଟେ ଗୋଟେ ମୁଁ। ଆଉ 11ଟା ବାଜିଗଲାଣି, ଗୋଟେ ଗାଡ଼ି ଆସୁଛି। ଗାଡ଼ି ବି ନାହିଁ, ସବୁ ରୋଡ଼ ଲାଇଟ୍, ସବୁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ତ ବଢ଼ିଆ ଜିନିଷଟେ ଦେଖନ୍ତୁ, ଗୋଟେ ଭଲ ଜିନିଷ ଦେଖାଉଛି। ଜୟ ଶ୍ରୀରାମ, ହନୁମାନଙ୍କ ମନ୍ଦିର। ଖେଳୁଛନ୍ତି ସେମାନେ। ଆଡ଼ୁ ପୁରା ଅନ୍ଧାର, ମୋ ଫ୍ଲାସ୍ ଲାଇଟ୍ଟା ଅନ୍ କରିଦେଉଛି, ତ ସେଇଥିରେ ଭିଡ଼ିଓ ହେଇଯିବ ଆଉ ମୋ କାମ ରାସ୍ତା ବି ଦେଖାଯିବ ମୋତେ। ତ ଫାଇନାଲି ମୁଁ ଫ୍ଲାସ୍ଟା ମୋର ଅନ୍ କରିଦେଇଛି। ଜଗତସିଂହପୁର ଯାତ୍ରା, ପୁରା ଅନ୍ଧାର ପୁରା ଅଛି। କୁହୁଡ଼ି ବି ଟିକେ ଟିକେ ଦେଖିପାରୁଥିବେ ପଡ଼ିବାକୁ ଲାଗିଲାଣି ଆକାଶରେ, କାହିଁକିନା ଶୀତ ଦିନ ପାଖେଇ ଆସିଲାଣି। ତ ବାତ୍ୟା ତ ଥିଲା, ତାର କିଛି ପ୍ରଭାବ ପଡ଼ିଛି ଆକାଶରେ। କୁହୁଡ଼ି ମଧ୍ୟ ସବୁ ଧୀରେ ଧୀରେ ହେବାକୁ ଲାଗିଲାଣି। ତ ପୁରା ଅନ୍ଧାର, ଆପଣମାନଙ୍କୁ କିଛି ଦେଖାଯାଉନଥିବ, ମୁଁ ଜାଣିଛି। ମୁଁ ବି କଥା ହେଇ ଟାଇମ୍ ପାସ୍ କରି ପଳେଇ ଯିବି ଘରକୁ। ଏମିତି ଭିଡ଼ିଓ ବନଉଥିବ ଆପଣମାନଙ୍କ ସହ କଥା ହେଇ ହେଇ। ଆପଣମାନେ ତ ନାହାନ୍ତି, ଆପଣମାନେ ପଛରେ ଦେଖିବେ, ଭାବିବେ ମୁଁ କଥା ହେଉଛି ବୋଲି। ତ ଏମିତି ମୁଁ ବି ଚାଲିଛି, ମୋ ସାଇକେଲ ଚାଲିଛି। ତ ଏଇଠି ଆଉ ଗୋଟେ ଗାଁ, ଏଇଠି ଅଛନ୍ତି କୁକୁର ସବୁ ଶୋଇଥିବେ ଏଇନା। ଆଜି ବୋଧେ ଶୋଇନାହାନ୍ତି, ମୋ ବେଳା ଭଲ। ମନ୍ଦିର ଗୋଟେ ଅଛି, ଛୋଟ ମନ୍ଦିର, ଏଇଠି ଶୋଇଛନ୍ତି। ଆଜି ଉଠିଲେ ନାହିଁ, ଯାହା ହଉ। Wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. ସବୁଠାରୁ ବେଶୀ ହଇରାଣ କରନ୍ତି ରାତିରେ, ଭୂତ ପ୍ରେତ ଯେତିକି ଭୟ ନଥାଏ, ରାତିରେ କୁକୁରମାନେ। ସେମାନେ କ'ଣ କରନ୍ତି ନା ପୁରା ତମ ଉପରକୁ ପୁରା ଆଟାକ୍ କରିଦେବେ, ଗୋଡ଼େଇ ଆସିବେ। ତ ସେମାନେ ଭାବନ୍ତି କାହିଁକିନା ତାଙ୍କୁ କିଏ କ'ଣ କ୍ଷତି ପହଞ୍ଚାଇବାକୁ ଆସିଲା ବୋଲି। ତ ସେମାନେ ନିଜ ସୁରକ୍ଷିତ ପାଇଁ ଏମିତି କିଛି ମାନେ ଇଏ କରିଥାନ୍ତି। ତ ଏଇ ଗୋଟେ ଲାଇଟ୍ ଦେଖାଯାଉଛି ଆଗରେ, ପୁରା ବ୍ଲର୍ ହେଇଯାଇଛି, ଦେଖୁଥିବେ। ଏ ନାଳ ଅଛି କିଛି, ପୁରା ନାଳଟା ଏମିତି ଲମ୍ବାରେ ଲାଗିଛି। ରୋଡ଼ ସରିବାକୁ ଲାଗୁନି, ରୋଡ଼ ସରୁନି କ'ଣ। ମୁଁ ଭାବୁଛି ଜଲ୍ଦି ଜଲ୍ଦି ଘରେ କେମିତି ପହଞ୍ଚିବି, ରୋଡ଼ ସରୁନି। ସବୁ ଭିଡ଼ିଓ ଆଉ ରାତିରେ ଆଉ କ'ଣ ଆଉ ଦେଖେଇବି? ରାତିରେ ଏଇସବୁ। ଏଇଟା ଦୋକାନ ସବୁ ବନ୍ଦ ହେଇଯାଇଛି। ଏଠି ଗୋଟେ ଭଲ୍ଟେ ଜଳୁଛି। ଏମିତି କିଛି ଅଛି ସବୁ ଭିଉ। ଏଇ ଯେଉଁ ରୋଡ଼ଟା ଦେଖିପାରୁଥିବେ, ଏ ରୋଡ଼ ଛୋଟବେଳୁ ଦେଖି ଆଉଛୁ ପୁରା ଏମିତିକା ନାଲି ରୋଡ଼ ଥିଲା। ଆକୁ ପିଚୁ କରାଯାଇଥିଲା, ତଥାପି ନାଳଟା ସାଇଡ଼ରେ ଅଛି ବୋଲି ବୋଧେ ସେଥିପାଇଁ କି କ'ଣ ଫାଟୁଛି ସବୁ ଖାଲ ସବୁ। ରାତିରେ ମାନେ ତୁମେ ଯଦି ଲାଇଟ୍ ନ ଆଣିବ, ପୁରା ହଇରାଣ ହେଇଯିବ। ଗାଡ଼ି କଥା ଦୋସରା, ଗାଡ଼ି ଫିଟିକି ପଳେଇବ, କିନ୍ତୁ ସାଇକେଲରେ ଯଦି ଲାଇଟ୍ ନଥିବ। ଏଠି ଗୋଟେ ତାର ପଡ଼ିଛି ବାଟରେ ଛିଣ୍ଡିକି, ବୋଧେ ବାତ୍ୟା ବେଳର ଛିଣ୍ଡିକି ପଡ଼ିଛି କେବୁଲ ତାରଟା। ତ ହଁ, କ'ଣ କହୁଥିଲି ମୁଁ? କହିଲି ସାଇକେଲ ଯଦି ଆଣିଥିବ ହଇରାଣ ହେଇଯିବ, ଗାଡ଼ି ଆଣିଥିଲେ ଆରାମସେ ପଳେଇଯିବ। ଏମିତି ସବୁ। ଏ ରୋଡ଼ଟା କେଉଁଦିନ କେଜାଣି ଠିକ୍ ହେବ। ନାଳବନ୍ଧ ସାଇଡ଼ରେ ଉଠେଇଲେ। ଆସନ୍ତୁ, ଆଗରେ ଗୋଟେ ମନ୍ଦିରଟେ ଦେଖେଇବି, ଭଲ ମନ୍ଦିରଟେ ଦେଖେଇବି। ସାଉଣ୍ଡ ଶୁଣିପାରୁଥିବେ, ପୁରା କିଚିରି କିଚିରି କିଚିରି। ଏଇଟା ଅଛି ସେ ମନ୍ଦିର, ଯେଉଁ ମନ୍ଦିର କଥା କହୁଥିଲି। ଏଇଟା ଲାଇଟ୍ ଲିଭିଗଲାଣି, ଜଳୁଛି ଅଳ୍ପ ଅଳ୍ପ। ତ ସାଙ୍ଗମାନେ, ଆଜି ମୁଁ ମୋର ଗାଁ ଫେରା ବ୍ଲଗ୍ସଟିକୁ ଏଇଠି ସାରିଦେବି, କାହିଁକିନା ଆମ ଘର ପାଖେଇ ଆସିଲାଣି। ରୋଡ଼ ତ କିଛି ଦେଖାଯାଉନି ଆଗରେ। ଆଉ ଗୋଟେ ରାତି ଅଧିଆ ବ୍ଲଗ୍ସ କରିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା, ତ ସେଇଟା ଭିଡ଼ିଓରେ ମାନେ ଭିଡ଼ିଓ ତଳେ କମେଣ୍ଟ କରି ଜଣାନ୍ତୁ। ବେଶୀ କିଛି ଗପିବିନି, ଭିଡ଼ିଓ ଲମ୍ବା ହେଇଯିବ, କାହିଁକିନା ଭିଡ଼ିଓରେ କିଛି ନାହିଁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓ ଆଉ ଗୋଟେ ପୁଣି ବନେଇକି ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବି। ଆଉ ଗୋଟେ ଗାଡ଼ି ଆସୁଛି, ଦେଖିଦିଅନ୍ତୁ। ଆଉ ମୁଁ ଏଇଠି ଭିଡ଼ିଓଟି ଶେଷ କରୁଛି, ରହିଲି। ସେ ପର୍ଯ୍ୟନ୍ତ ନିଜେ ନିଜର କେୟାର ନେଇଥାନ୍ତୁ ଆଉ ପରିବାରର କେୟାର ମଧ୍ୟ ନିଅନ୍ତୁ। ତ ଗୁଡ଼୍ ନାଇଟ୍, ଟାଟା।